ହଁ ସାଙ୍ଗମାନେ, ରିଷି ଆଜି ବହୁତ ଏକ୍ସାଇଟେଡ଼। ଗାଡ଼ି ଆସି ଲାଗିଲା, କୁଆଡ଼େ ଆମେ ଯିବୁ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଲି, ଏସବୁ ପାଇଁ ରିଷି ଆଜିକାଲି ବହୁତ ଏକ୍ସାଇଟେଡ଼ ହେଉଛି। ତା'ର ସବୁ ହରକତ, ତା'ର ଏଜ୍ ୱାଇଜ୍ ତା'ର ସବୁ ହରକତ ଗୁଡ଼ା ସବୁ ଚେଞ୍ଜ ହେଉଛି। ଏବେ ଡ୍ରେସ୍ ପଟା ପିନ୍ଧିଲେ ସେ ଜାଣିଦେଉଛି ଯେ କୁଆଡ଼େ ଗୋଟେ ଆମେ ବୁଲିବାକୁ ଯିବା। ଗାଡ଼ି ଆସିକି ଦୁଆର ମୁହଁରେ ଲାଗିଲେ ସେ ଜାଣିଦେଉଛି ଯେ କୁଆଡ଼େ ଗୋଟେ ଆମେ ଯିବା। ସୋ ମଚ୍ ଏକ୍ସାଇଟେଡ଼। ତ ତା ସହିତ ଆମେ ସମସ୍ତେ ବି ଏକ୍ସାଇଟେଡ଼ ଅଛୁ। ହାଏ ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ଦ ବ୍ଲଗ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି, ଫଲୋ ନିହାତି କରନ୍ତୁ। ଆଉ ଯଦି ଟିକିଏ ବି ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆମେ ଓଲା କ୍ୟାବ୍ ବୁକ୍ କରିଥିଲୁ, ତ ଆଜି ବାହାରି ପଡ଼ିଛୁ କୁଆଡ଼େ ଗୋଟେ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ାସା ପାର୍ଟିଟେ ଅଛି, ସେ ବି ଗୋଟେ ବଡ଼ ହୋଟେଲ୍ ଆଣ୍ଡ ରେଷ୍ଟୁରାଣ୍ଟରେ। ତ ଆମେ ଚାଲନ୍ତୁ ପାର୍ଟିକୁ ଯାଉଛୁ, ଆଜି ଏନ୍ଜୟ କରିବା। ଆଜିର ବ୍ଲଗ୍ଟି ଏଇଠୁ ମାନେ କାର୍ରୁ ବାହାରୁ ବାହାରୁ ଷ୍ଟାର୍ଟ କଲି, ଘରୁ ସମୟ ମିଳିଲାନି, ଏଇ ସଜବାଜ ହେବାରେ ଲେଟ୍ ହେଇଗଲୁ ଆମେ, ମାନେ ଆମେ ପାର୍ଟିକୁ ପହଞ୍ଚିବାରେ ମଧ୍ୟ ଆମେ ଲେଟ୍ ହେଇଛୁ। ତ ଚାଲନ୍ତୁ, ଆଜି କେଉଁ ପାର୍ଟି, କାହାର କ'ଣ ହେଉଛି, କ'ଣ କ'ଣ ଖାଇବା, କେମିତି କ'ଣ ପାର୍ଟି ଏନ୍ଜୟ କରିବା, ପୁରା ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସାରା ଲାଇକ୍ ଗଦା କରିଦିଅନ୍ତୁ, ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ଏଠି କ'ଣ ହେଲା ନା, ରାସ୍ତା ସହିତ ସନ୍ଧ୍ୟା ସମୟକୁ ଗାଡ଼ିରେ ଯେଉଁ ମ୍ୟୁଜିକ୍ ବାସୁଥିଲା ପୁରା ମ୍ୟାଚ୍ ହେଇଯାଉଥିଲା। ସେଥିପାଇଁ ମୁଁ କହିଲି ଏଠି ନାହିଁ, ମ୍ୟୁଜିକ୍ଟା ସମସ୍ତଙ୍କୁ ଶୁଣେଇବି, ସାମ ଗୁଲାବି ସେର ଗୁଲାବି। ତ ମ୍ୟୁଜିକ୍ଟା ପୁରା ମ୍ୟାଚ୍ ହେଇଯାଉଥିଲା, ସେଥିପାଇଁକା ମୁଁ କହିଲି ଭଏସ୍ ଓଭର ଦେବିନି, ଏଇଠି ମୁଁ ମ୍ୟୁଜିକ୍ଟାକୁ ରଖିବି, କାହିଁକିନା ପୁରା ମାହୋଲକୁ ପୁରା ମ୍ୟାଚ୍ କରୁଥିଲା ସେର ଗୁଲାବି। ସେ ଗୁଲାବି ଗୁଲାବି ସବୁ ଥିଲା, ମାର୍କେଟ ଦୋକାନ ବଜାର ସବୁ ପୁରା ଚକଚକ୍ ଛାଡ଼ୁଥିଲା। ତ ମୋତେ ବଢ଼ିଆ ଲାଗିଲା, ମୁଁ କହିଲି ନାହିଁ ଏଇଠି ମାନେ ମ୍ୟୁଜିକ୍ଟାକୁ ଦେଇଦେବା। ତ ଆମେ ଆସିକି ଆମର ଡେଷ୍ଟିନିରେ ପହଞ୍ଚିଗଲୁ। ଆମ ଡେଷ୍ଟିନି ହେଉଛି ଆମର ରାମ ମନ୍ଦିର ସାମ୍ନାରେ ଥିବା ହୋଟେଲ ମ୍ୟାରିଅନ୍। ୟେସ୍, ଆଜି ହେଉଛି ମ୍ୟାଡ଼ାମଙ୍କର ହାପି ବାଲା ବର୍ଥଡେ, ହାପି ବାଲା ବର୍ଥଡେ ମ୍ୟାଡ଼ାମ। ତ ଆଜି ଆପଣମାନେ ଜାଣିଛନ୍ତି ଆମେ ସାର୍ ମ୍ୟାଡ଼ାମଙ୍କର ବାର୍ଥଡେ ଏଇଠି ହିଁ ତାଙ୍କର ପ୍ରତିବର୍ଷ ସେଲିବ୍ରେସନ୍ କରନ୍ତି। ତ ଆଜି ଆଜି ଯେଉଁ ମ୍ୟାଡ଼ାମଙ୍କର ହାପି ବାଲା ବର୍ଥଡେ, ତ ଆମେ ସମସ୍ତେ ଆସିଗଲୁ। ଆମେ ସମସ୍ତେ ଆସିଛୁ କ'ଣ ଆମ ଫ୍ୟାମିଲି, ମୋର ହଜବେଣ୍ଡ ଆସିନାହାନ୍ତି, ତାଙ୍କର ଡ୍ୟୁଟି ସେ ସରେଇକିରି ଆସିବେ। ତ ଆମେ ଆସିଗଲା ଆସିଲା ଆମେ ଆକ୍ଚୁଆଲି ଲେଟ୍ ବି ଅଛୁ ଆଜି, କାହିଁକିନା କୁହୁକୁ ସ୍କୁଲରୁ ଆସିଲା ପରେ ପରେ ସିଭିଅର ଥଣ୍ଡା ହେଇଗଲା, ସେ ଖାଲି ଛିଙ୍କୁଥିଲା, ମାନେ ଗୋଟେ ଅଜିବ ସା ଛିଙ୍କ ଆମ ମା ଝିଅଙ୍କର, ମାନେ ମୋ ଉଠୁ ବୋଧେ ତାକୁ ଜେନେଟିକ୍ ହେଇଯାଇଛି, ମାନେ ଛିଙ୍କ ଅଛି ଅନଲିମିଟେଡ଼ ଛିଙ୍କ, ଛିଙ୍କି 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 ତା ଆଖିରୁ ପାଣି ଲାଲ ଲାଲ ଟକ ଟକ। ଆମେ ଆସିବୁନୁ ବୋଲିଥିଲା, କିନ୍ତୁ ଫାଇନାଲି ତାପରେ ଆଉ ନାଇଁ ଆସିବୁନୁ, ତ ମିସ୍ କରିଯିବୁନୁ ଏତେ ସୁନ୍ଦର ସା ପାର୍ଟି, ସେଇଟା ହେଲା କଥା। ପାର୍ଟି ଖାଇବା ପିଇବା ତ ମିସ୍ କରିଯିବୁ, କେମିତି ଆମେ ଆସିବୁନୁ। ସେଥିପାଇଁକା ଆମେ ଲାଷ୍ଟ ମୁମେଣ୍ଟରେ ରେଡ଼ି ହେଲୁ, ତା'ର ଛିଙ୍କ କମିଲା ଟିକେ ଟିକେ, ତଥାପି ଛିଙ୍କ ତାକୁ ଜର ଜର ବି ଲାଗୁଥିଲା ଭାରି। ମୋତେ ମନ୍ଦୁକ ହେଲାରେ ମୁଁ ମିସ୍ କରିଯିବି, ଗିଫ୍ଟ କିଣିକି ଆଣି ରଖିଛି, ଗିଫ୍ଟ ଦେବି, ଦେଖିବି ସବୁକିଛି, କାହିଁକି ଯିବିନି, ତା'ପରେ ମୁଁ ଆସିବିନି ବୋଲି କିଛି ଆଜି ରେଡ଼ି କରିନଥିଲି ନା, ଡ୍ରେସ୍ ପଟା କିଛି ମୁଁ ରେଡ଼ି କରିନଥିଲି। ମୁଁ ଭାବିଲି ଝିଅ ସ୍କୁଲରୁ ଆସିବ, ତା ଭାଇକି ସବୁ ଅନେଇବ, ମୁଁ ମୋର ରେଡ଼ି ରେଡ଼ି ହେବି, ବଟ୍ ମୁଁ ଆଉ କିଛି, ସେ ଛିଙ୍କିଲା ଶୋଇଲା ଗଡ଼ିଲା, ତ ମୁଁ ଆଉ କିଛି ରେଡ଼ି କରିପାରିଲିନି, ମୁଁ ତ ରେଡ଼ି କରିପାରିଲିନି। ଆଉ ଆଖିଆକୁ ଆଇରନ୍ ବି ଠିକ୍ ମୁମେଣ୍ଟରେ ମିଳିଲାନି, ଆଡ଼େ ପାର୍ଟି ଟାଇମ୍ ପୁରା ଲେଟ୍ ହେଇ ଯାଉଥିଲା। ମୁଁ ସବୁକିଛି ଆସି ଆପଣମାନଙ୍କୁ ଏଇଠି ସେୟାର କରୁଛି। ତ କ'ଣ କ'ଣ ଖାଇ ଆସିଲା ବେଳକୁ ପାର୍ଟି ପୁରା ଷ୍ଟାର୍ଟ ହେଇଯାଇଥିଲା, ଥ୍ୟାଙ୍କଗଡ଼କି କେକ୍ କଟିଂ ହେଇନଲା, କେକ୍ଟା ଲାଷ୍ଟରୁ କଟିଂ ଅଛି। ଆମେ ଆସିଲା ବେଳକୁ ଆମକୁ ଆଗ ୱେଲକମ୍ ଡ୍ରିଙ୍କ୍ ଦିଆଗଲା, ପାଇନାପଲ୍ର ଗୋଟେ ଡ୍ରିଙ୍କ୍ଟେ, ପାଇନାପଲ୍ ମ୍ୟାଙ୍ଗୋ ଏମିତି ସବୁ ମିଶିକିରି ଥିଲା, ମିକ୍ସ ହେଇକିରି ୱେଲକମ୍ ଡ୍ରିଙ୍କ୍ ଥିଲା। ଆମେ ଆସିଲା ବେଳକୁ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ତ ଆମେ ଆସିକି ଏଠି ଆମର ସିଟ୍ ଧରିଦେଲୁ, ମୋ ହଜବେଣ୍ଡ ଆସିଲେ, ତାଙ୍କୁ ମୁଁ ମନେ ମନେ ଖୋଜୁଥିଲି, ୱେଟ୍ କରିଥିଲି, ସିଏ ଆସିଗଲେ ଆହୁରି ମଜା ହେଇଥାନ୍ତା। ଆଉ ସିଏ ଆସିଗଲେ ତାଙ୍କ ପୁଅକୁ ସମ୍ଭାଳିବେ, କାଖେଇବେ, ଖେଳେବେ, ମୁଁ ମୋର ଆରାମ
ଆରାମସେ ବ୍ଲଗ୍ କରିବି, ରିଲ୍ କରିବି କି ଫଟୋ କରିବି କି ଏମିତି ହେଲା। ବଟ୍ ହଜବେଣ୍ଡ ନା ବହୁତ ଲେଟ୍ ଆସିଲେ, ମାନେ ସିଏ ତାଙ୍କର ସମ୍ପୂର୍ଣ୍ଣ ତାଙ୍କର ମାନେ ଡ୍ୟୁଟି କିଛି ଟାଇମ୍ ପୂର୍ବରୁ ଆସିଥାନ୍ତେ ସରିବା ପୂର୍ବରୁ, ବଟ୍ ସିଏ ନା ମାନେ ପୁରା ଡ୍ୟୁଟି ସାରିକି ଆସିଗଲେ। ଆଉ ମୋତେ ଆଜି ମାନେ ଅଲଗା ଡ୍ରେସ୍ ଗୋଟେ ପ୍ଲାନିଂ ଥିଲା ଯେ ଶାଢ଼ୀ ବୋଧେ ପିନ୍ଧିକି ଆସିଥାନ୍ତି, କିନ୍ତୁ ମୋର ସବୁ ତାଙ୍କ ପ୍ଲାନିଂ ଫୁଲ୍ ହେଲା, କାହିଁକିନା ଆମେ ଆସିବୁ ଆସିବୁ ନଥିଲା। କିନ୍ତୁ ତାଙ୍କର ଯାହା ହଉ ଆସିଲୁ, ଆସିକିରି ଏଠି ଗୋଟେ ଅଲଗା ମାହୋଲକୁ ଖୁସି ଲାଗିଲା। କିନ୍ତୁ କୁହକୁ ଥଣ୍ଡା, କୁହ ଖାଲି ଶୀତ ଶୀତ ହେଉଥିଲା ଏଠି, ପୁରା ମାନେ ପୁରା ଏସି ସେଣ୍ଟ୍ରାଲ ଏସି ଥିଲା, ତାକୁ ବହୁତ ଶୀତ ହେଉଥିଲା। ଆଉ ରିଷିର ହରକତ ଦେଖିବେ ତ ମାନେ ହସି ହସି, ରିଷି ଥିଲା ମାନେ ଫୁଲ୍ ମାନେ ଯେମିତିକି ବ୍ଲକ୍ ବଷ୍ଟର ସିଏ ଟୋଟାଲ ମୁଭିର, ଏଇ ମୁଭିର ମାନେ ଆଜିର ଏପିସୋଡ୍ ମୁଭିର ରିଷି ଥିଲା ହିରୋ। ରିଷି ତାର ନୂଆ ସାର୍ଟ ଆମେ ତାର କୋଲକାତାରୁ ଆଣିଥିଲୁ, ଆପଣମାନେ କହୁଛନ୍ତି ନା କୋଲକାତାରୁ ସବୁ ଯାହା ଯାହା ଜିନିଷ ଆଣିଛନ୍ତି ତାକୁ ସବୁ ପିନ୍ଧିକି ଦେଖାନ୍ତୁ, ଟ୍ରାଏ କରନ୍ତୁ। ତ ୟେସ୍, ଆଜି ରିଷିର ସାର୍ଟ ଦେଖିଦିଅନ୍ତୁ। ଆଉ ମୁଁ ମୋର କାଲି ଜଣେ କମେଣ୍ଟ କରିଥିଲେ ଯେ ନୂଆ ନୂଆ ଇୟରିଂ ସବୁ ଲଗାନ୍ତୁ କୋଲକାତାରୁ ଯାହା ଆସିଛି, ୟେସ୍ ମୁଁ ଆଜି ଗୋଟେ ଲଗେଇକି ଆସିଛି, କିନ୍ତୁ ମୁଁ ନା ସବୁ ଇୟରିଂ କାଢ଼ୁନି ଏବେ, ମାନେ ମୋତେ ଟିକେ ବେଶ ମାନେ ଡର ଲାଗୁଛି ଯେ ମୋର ହଜି ହଜି ଯିବ, କାହିଁକିନା ମୁଁ ଗୋଟେ ଇୟରିଂ ଅର୍ଗାନାଇଜର୍ଟେ ବି ମୋର ଆଣିବାର ଅଛି, କାହିଁକିନା ଯେଉଁଠି ଗୋଟେ ଯଦି ମୁଁ ଖୋଲିକି ରଖିଦେବି ପୁଅ ତାକୁ ଫୋପଡ଼ା ଫୋପଡ଼ି କରିଦେବ। ସେଥିପାଇଁକା ମୁଁ କୋଲକାତାରୁ ଆଣିଥିବା ଇୟରିଂସ ଏତେ ସବୁ ବାହାର କରିନି, ସେ ସେମିତି ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇଦେଲା ପରେ ସେୟାର କଲା ପରେ ମୁଁ ତାକୁ ଆଜି ଜଲ୍ ପୁଣି ବାନ୍ଧିକି ଥୋଇଦେଇଛି ଉପରେ, କାହିଁକିନା ମୁଁ ଗୋଟେ ଇୟରିଂ ଅର୍ଗାନାଇଜର୍ଟେ ଆଣିବି। କିନ୍ତୁ ସାଙ୍ଗମାନେ ରିଷି ଆଜି ପୁରା ହିରୋ ହୋଇକି ଆସିଛି କୋଲକାତାର ଲାଇଫ୍ ଷ୍ଟାଇଲରୁ, ତା ପାଇଁ ଏଇ ସାର୍ଟଟା ଆଣିଥିଲୁ। ଆମକୁ ଚେକ୍ସ ବହୁତ ଭଲ ଲାଗେ, ଚେକ୍ ସାର୍ଟ ପ୍ୟାଣ୍ଟ ସବୁ ଛୁଆମାନଙ୍କ ପାଇଁ ମିଳିଗଲେ ତ ଆମେ ତୁରନ୍ତ ନେଇ ଆସୁ, ତ ଚେକ୍ ସାର୍ଟଟା ଦେଇ ତା ପାଇଁ ଏଇଟା କୋଲକାତାରୁ ଆଣିଥିଲା। ତ ସକାଳେ ଆଜି ତୁରନ୍ତ ମାନେ ମ୍ୟାଡ଼ାମଙ୍କ ବାର୍ଥଡେରେ ଆସିବ ବୋଲି ତାକୁ ଧୋଇ ଶୁଖେଇକିରି ତାକୁ ପିନ୍ଧିକିରି ପୁରା ହିରୋ କରିକି ଆଣିକି ଆସିଛି। ସେ ଯେତେବେଳେ ପିନ୍ଧିଦେଲା ଆଉ ମାନେ ଜାଣିଦେଉଛି ଯେ ବୁଲିବାକୁ ଯିବା, ସେ ଏମିତି ହେଲା ଯେ ମୁଁ କହିଲି ନାଇଁ ଚାଲ ମୁଁ ପୁଅ ପାଇଁକି ଯିବା। ସେ ଆସିକି ଏଠି ଏତେ ଏନ୍ଜୟ କରୁଥିଲା, ଆପଣମାନେ ନିଜେ ଦେଖୁଛନ୍ତି, ମାନେ ରିଷି ବାହାରକୁ ଗଲେ ଜମା ଏତେ କାନ୍ଦେନି। କୁହୁ ତାର ଛୋଟବେଳେ ତାକୁ ଆମେ ଯୁଆଡ଼େ ନଉ, ସେ ବହୁତ କାନ୍ଦେ, ମାନେ ଲୋକଙ୍କୁ ଦେଖିଲେ ତ ଯାହା ନୁହେଁ, କିନ୍ତୁ ସେ କହିବ ମୁଁ ବାହାରେ ରହିବିନି, ଘରକୁ ଯିବା ଘରକୁ ଯିବା, ଏମିତି କରିକିରି ସେ କାନ୍ଦେ। କିନ୍ତୁ ଲୋକଙ୍କ ସାଙ୍ଗରେ ମିଶିଯାଏ, ଯିଏ ବି ନିଏ ତାଙ୍କ ପାଖରେ କାନ୍ଦେନି, ବଟ୍ ସେ କହିବ ଘରକୁ ଯିବା, ତାର ସବୁବେଳେ ମାନେ ଘର। ରିଷି କିନ୍ତୁ ବାହାରେ ଆସିଲେ ଏତେ କାନ୍ଦେନି, ବାହାରେ ବି ଏତେ ହଇରାଣ କରେନି, ମାନେ ସିଏ ତାର ଏନ୍ଜୟ କରେ, ସିଏ ତାର ଏନ୍ଜୟଟା ମାନେ ସିଏ କ'ଣ ଏନ୍ଜୟ କରିବ, ଆମେମାନେ କ'ଣ ଖାଉଥିବୁ ତା ପାଟିକୁ ଟିକେ ଟିକେ ଦେବୁ, ଆଉ କେଉଁଠି ଖେଳିବ କେଉଁଠି ଟାଣିବ, ସିଏ ତାର ଏନ୍ଜୟ କରିବାରେ ଲାଗି ପଡ଼େ, ସିଏ ଏତେ ଆଉ ମାନେ ଡରେନି କି କାନ୍ଦେନି। କିନ୍ତୁ ଛୋଟବେଳେ କୁହୁ ଆମକୁ ବାହାରେ ରଖେଇ ଦିଏନି, ଆମେ ସବୁଠି ମାନେ କେମିତି ଜଲ୍ଦି ଟ୍ରାଏ କରୁ ଯିବା ପାଇଁ। ତ ଏଇ ଭିତରେ ଆମର ସ୍ନାକ୍ସ ବି ଆସିଗଲା, ସ୍ନାକ୍ସରେ ଥିଲା 4-5 ପ୍ରକାର ପାଖାପାଖି ସବୁ ସ୍ନାକ୍ସରେ ଥିଲା, ଆମର ସୁପ୍ ଥିଲା। ଆଉ ମୋତେ ଯେତେବେଳେ ବି ମୁଁ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି, ମୋତେ ହୋଟେଲ ରେଷ୍ଟୁରାଣ୍ଟ ବଗେରା ଗଲେ ସବୁଠୁ ଫେଭରେଟ୍ ମୋର ହେଉଛି ସୁପ୍, ଗରମା ଗରମ ସୁପ୍, ଆଉ ସେଇ ଯେଉଁ ମାନେ ହୋଟେଲର ଚିଲ୍ ଚିଲ୍ ଏନ୍ଭାଇରମେଣ୍ଟରେ ମୋତେ ଗରମା ଗରମ ସୁପ୍ ସବୁବେଳେ ଭଲ ଲାଗେ, ମାନେ ନାକରୁ ଧୂଆଁ ବାହାରୁଥିବ, ନାକରୁ ପାଣି ବାହାରି ପଡ଼ୁଥିବ ଆଉ ଧୂଆଁ ଧୂଆଁ ଲାଗୁଥିବ, ମୋତେ ସେଗୁଡ଼ା ସବୁ ଭଲ ଲାଗେ। ତ ଗୋଟେ ଭେଜ୍ର କଟଲେଟ୍ ଥିଲା, ଆଉ ଗୋଟେ ତନ୍ଦୁରୀ ଚିକେନ୍ର ସ୍ନାକ୍ସ ଥିଲା, ବନ୍ ଥିଲା, ଗୋଟେ ଆହୁରି ସବୁ ସ୍ନାକ୍ସ ପଛକୁ ଆସିଥିଲା, ଆମକୁ ପ୍ରଥମେ ଏସବୁ ସର୍ଭ କରାହେଲା। ହଁ, ବର୍ଷା ଆମକୁ ଆସି ଜଏନ୍ କରିଯାଇଛି, ତା'ର ସିଧା ଡ୍ୟୁଟିରୁ ଆସିକରି ଆମକୁ ଜଏନ୍ କଲା, ତାକୁ ଆମେ ମୁଁ ତାକୁ 2 ଦିନ ପୂର୍ବରୁ କହିଥିଲି, ମୁଁ କହିଲି ଆଣ୍ଟିଙ୍କ ବାର୍ଥଡେ ଅଛି, ଆମେ ବି ସମସ୍ତେ ଜାଣିଥିଲୁ, କଥାବାର୍ତ୍ତା ହେଇଥିଲୁ କୋଲକାତାରୁ। ତ ବର୍ଷା ତାର ଡ୍ରେସ୍ ପଟା ନେଇକିରି ଯାଇକି ଦେଖନ୍ତୁ କେମିତି ଆସିଛି, ସେ ପୁରା ସଜବାଜ ହେଇକିରି ସିଆଡ଼ୁ ତାର ସିଏ ପୁରା ପେଣ୍ଟିଂ ହେଇକିରି ଆସିଯାଇଛି ତାର ଡ୍ୟୁଟି। ମୁଁ କହିଥିଲି ତୁ ଜଲ୍ଦି ଆସିଯିବୁ ଟିକେ, ନହେଲେ ସ୍ନାକ୍ସ ସ୍ନାକ୍ସ ଖାଇବା, ତା'ପରେ ପୁଣି ଡିନର ମେନ୍ କୋର୍ସ ଆସିଯିବୁ, ଆମେ ଏନ୍ଜୟ କେମିତି କରିବା, ଜଲ୍ଦି ଆସିଯିବୁ। ତ କହିଲି ତ ସିଏ ତାର ଆସିଗଲା, ଆମେ ତାକୁ ପହଞ୍ଚିବାକୁ କହିଦେଇଥିଲୁ, ଆମେ ଏପଟରୁ ପହଞ୍ଚିଲା ବେଳକୁ ସିଏ ସେପଟରୁ ପହଞ୍ଚିଗଲା, ଆମେ ମିଶିକି ଯାଇକିନା ଆମେ ଏନ୍ଜୟ କଲୁ। ଖାଲି ଆମର ଜଣେ ସାର୍ ଆସିନାହାନ୍ତି, ରିଷି ଆଉ କୁହୁକେ ପାପା ଆଉ ବର୍ଷାକେ ଦାଦା ଆସିନାହାନ୍ତି, ତ ଆମେ ସ୍ନାକ୍ସ ଏନ୍ଜୟ କରିବାକୁ ଲାଗିଲୁ। ହଁ, ମୋର ହେଉଛି ସବୁଠୁ ଫେଭରେଟ୍ ସୁପ୍, ଆମେ ଆଜି ନନ୍ଭେଜ୍ ଡେ ଥିଲା, ତ ଆମେ ଆଜି ଚିକେନ୍ ମଞ୍ଚାଉ ସୁପ୍ ଅର୍ଡ଼ର କରିଥିଲୁ, ଭେଜ୍ ସୁପ୍ ଥିଲା ନନ୍ଭେଜ୍ ଥିଲା, ଆମେ ନନ୍ଭେଜ୍ ଅର୍ଡ଼ର କରିଥିଲୁ, ଚିକେନ୍ ପଡ଼ିକିନା ଆଉ ମଞ୍ଚାଉ ସୁପ୍ଟା ଆସିଥିଲା, ଆଉ ଜବରଦସ୍ତ ଥିଲା ସୁପ୍। ମୋର ଅଲୱେଜ୍ ଫେଭରେଟ୍ ହେଉଛି ସୁପ୍, ରେଷ୍ଟୁରାଣ୍ଟ ଯିବି ସେଠି ସୁପ୍ ପିଇବି,
ଆଉ ସେପଟରେ ଆମର ମ୍ୟୁଜିକ୍ ମଧ୍ୟ ଚାଲିଥିଲା, ଆମେ ମ୍ୟୁଜିକ୍ ଶୁଣି ଶୁଣିକିରି ଏନ୍ଜୟ କରୁଥିଲୁ ଗରମା ଗରମ ସୁପ୍ ଆଉ ସ୍ନାକ୍ସ। ଆହୁରି ତାପରେ ସ୍ନାକ୍ସରେ ଆସିଲା, ଆମର ଆସିଥିଲା ଗୋଟେ ପନିରର ସ୍ନାକ୍ସ ଆସିଥିଲା, ଆଉ ଗୋଟେ ଚିଙ୍ଗୁଡ଼ିର ବି ଗୋଟେ ସେମିତି କିଛି ଗୋଟେ ସ୍ନାକ୍ସଟେ ଥିଲା। ଆଉ ଏମିତି କରିକିରି ଆମେ ସବୁ ଏନ୍ଜୟ କଲୁ। କୁହୁକୁ ମାନେ ଭଲ ଲାଗୁନଥିଲା ତା ଦେହ, ତାକୁ ଛିଙ୍କି ଛିଙ୍କିକିରି ତା'ର ମାନେ ସନ୍ଧ୍ୟାଟା ପୁରା ଖରାପ ହେଇଯାଇଛି ତା'ର। ଏମିତି ମଝିରେ ମଝିରେ ଛିଙ୍କ ଏକାଥରରେ ହେଉଛି ଯେ ମାନେ ଏକାଥରେ ଗୋଟେ ଟାଇମ୍ରେ ହେଇଯିବ, ମାନେ ପାଖାପାଖି 50-100 ପାଖାପାଖି ଛିଙ୍କିଦେବ, ଭାମ ଭାମ ହବ, ତା'ପରେ ତା'ପରେ ମୋ ଯେଉଁ ଟାଇପ୍ର ତା'ର ସେଇ ଟାଇପ୍ର। ଆଉ ସ୍କୁଲ ଯାଉଛି ନା ପିଲା, ବର୍ଷା ସିଜିନ୍ ତ ଅଚାନକ ସେ ଥଣ୍ଡା ଧରିଦେଉଛି। ଏମିତି କହିକି ବନ୍ଟା ସହିତ ଭଲ ଲାଗୁଥିଲା ସୁପ୍ସ, ଏ ସୁପ୍ଟା ବନ୍ଟାକୁ ଛିଡ଼େଇ ଛିଡ଼େଇକିରି ବନ୍ଟା ଗରମା ଗରମ ସେକା ହେଇଥିଲା, ବନ୍ ସହିତ ସୁପ୍ଟା ଭଲ ହେଲା। ଆଉ ରିଷିକୁ ସେଇ ଯେଉଁ ଭେଜ୍ର କବାବଟା ସେଇଟା ଟିକିଏ ଟିକିଏ ତାକୁ କାଟିକି ଦେଲେ ସେ ଖାଉଥିଲା। ଏଇଟା ଆମର ଆସିଲା, ଆମେ ଖାଉ ଖାଉ ଆମର ଆସିଲା ପନିର୍ର ସ୍ନାକ୍ସଟା, ପନିର୍ର ଏମିତି କ୍ରିସ୍ପି ସ୍ନାକ୍ସଟା, ତା ଉପରେ ଏମିତି ଯେଉଁ ନୁଡ଼ଲ୍ ରାପ୍ ହେଇକି ଛଣାଯାଏ, ତ ସେଇଟା ଗୋଟେ ଆସିଥିଲା ଏଇ ଯେଉଁ ସ୍ନାକ୍ସଟା, ତ ଭଲ ଲାଗିଲା। ଆସିଲା ବେଳକୁ ଆମେ ମ୍ୟାଡ଼ାମ୍ ତାଙ୍କର ମାନେ ପାର୍ଟି ଏନ୍ଜୟ କରୁଥିଲେ, ଆମେ ତାଙ୍କ ବର୍ଥଡ଼େ ୱିଶ୍ କରିକିରି ଗିଫ୍ଟ ଦେଇକିରି ଆମେ ଆସିଗଲୁ, ମାନେ ଆମର ସ୍ନାକ୍ସ ଦାବିବା ପାଇଁକା, କାହିଁକିନା ଆମେ ଟିକିଏ ଲେଟ୍ ଆସିଯାଇଥିଲୁ। ଆମେ କହିଲୁ ଆମେ ଚାଲ କେମିତି ଆମେ ଆଗ ସ୍ନାକ୍ସ ଦାବିବୁ, ଭୋକ ବି ଲାଗୁଥିଲା ଅଲରେଡ଼ି, ଆଉ କେମିତି ହେଲା ସ୍ନାକ୍ସ ଦାବିବା, ତ ଆମେ ଫଟାଫଟ ଟେବୁଲ୍ ଧରିକି ସ୍ନାକ୍ସ ଦାବିବାର ଲାଗିଗଲୁ। ମ୍ୟାଡ଼ାମ୍ଙ୍କୁ ୱିଶ୍ କରିଦେଇକିରି ହାପି ବର୍ଥଡ଼େ କହିଦେଇକିରି ଆମେ ଆସିକିରି ମାନେ ଦାବି ଦେଲୁ। ତ ଆପଣମାନଙ୍କୁ ପଛରେ ଦେଖିଥିବି, କାହିଁକିନା ଏବେ ରଙ୍ଗାରଙ୍ଗ କାର୍ୟକ୍ରମ ଚାଲିଛି, ଆଉ ମ୍ୟାଡ଼ାମ୍ଙ୍କୁ କ'ଣ ଆଉ ୱିଶ୍ ଡିଷ୍ଟର୍ବ କରିବୁ, ସେ ତାଙ୍କର ଏନ୍ଜୟ କରୁଥିଲେ, ତ ଆମେ ଏପଟରେ ଆସିଗଲୁ। ଆଉ ଦେଖନ୍ତୁ ଏଠି କୁହୁକୁ ଖାଲି ଶୀତ ଶୀତ ଲାଗୁଥିଲା, ତାକୁ ଥଣ୍ଡା ଟିକିଏ ଜରୁଆ ଜରୁଆ ଆସିଯାଇଛି, ତାକୁ ଶୀତ ଶୀତ ଲାଗୁଥିଲା, ସେ ବସି ପାରୁନଥିଲା ମାନେ ଏସିରେ, ସେଣ୍ଟ୍ରାଲ ଏସିରେ। ସେ କହୁଥିଲା ଯେ ଏସି ବନ୍ଦ କର, ଏସି ବନ୍ଦ କର, କିନ୍ତୁ ବର୍ଷା ତା'ର ଫୁଲ୍ ଏନ୍ଜୟ କରୁଥିଲା, ଆଉ ଆମେମାନେ ଏନ୍ଜୟ କରିବୁ ବୋଲି ବର୍ଷା ରିଷିକୁ ମଧ୍ୟ ଧରୁଥିଲା, ଆଉ ରିଷିକୁ ଏମିତି ଲାଇଟ୍ ଦେଖି ଇଏ କରେ ତାକୁ ଏମିତି ରଖା ହେଉଥିଲା। ତ ଏଇଠି ଫାଇନାଲି ମୁଁ ଆପଣମାନଙ୍କୁ ମୋର ଗେଟଅପ୍ ଦେଖାଇଲି, ଯେ ମୁଁ କହିଲି ମୁଁ ଏମିତି ଆଜି ସଜବାଜ ହେଇକି ଆସିଛି, ମୋତେ କିଛି ବି ମାନେ ଲାଷ୍ଟ ମୋମେଣ୍ଟକୁ ଆସିବୁ ଆସିବୁନୁ, ସେ ଛିଙ୍କୁଥିଲା, ତାକୁ ଶୀତ ଶୀତ ଲାଗିଲା, ତାକୁ ଦେହ ଭଲ ନଥିଲା, ଆସିରେ ଆସି କେମିତି ବସିବୁ, ଏମିତି ଆସିବୁ ଆସିବୁନୁ ହେଇକିରି, ତା'ପରେ ଫାଇନାଲ ଆମେ ଡିସାଇଡ଼ କରିଥିଲୁ ଆମେ ଯିବୁ, ଏମିତି ହେଇକିରି ଆମେ ଆସିଗଲୁ। ତ ଏଠି ଆମର ଆସିଲା ପ୍ରନ୍ର ସ୍ନାକ୍ସଟା, ଏଇଟା ଏମିତି ଗୋଟେ ସସ୍ ସହିତ ଗୋଟେ ଫ୍ରାଏ ଟାଇପ୍ର ହେଇଥିଲା, ବଢ଼ିଆ ଲାଗୁଥିଲା, ସ୍ନାକ୍ସ ସବୁ ମସ୍ତ ଥିଲା। ଖାଇ ଖାଇକିରି ପ୍ଲେଟ୍ ଆମେ କେମିତି କରିଦେଇଛୁ, ଷ୍ଟାର୍ଟିଂରୁ ସବୁ ତ ଆସିଯାଇଥିଲେ ଭଲ ଲାଗିଥାନ୍ତା ପ୍ଲେଟ୍ଟା, ମୋତେ ପଛରେ ଆସିଲେ ମୋତେ ଭଲ ଲାଗେ ନା, କାରଣ ପ୍ଲେଟ୍ଟା ଅସନା ହେଇଯାଇଥାଏ ଖାଇ ଖାଇକିରି। ତ ଏମିତି କରିକିରି ଆଜି ଆମର ଝକାସ୍ ପାର୍ଟିଟି ବାହାରେ, ତ ସବୁଦିନ ତ ଆପଣମାନଙ୍କ ସହିତ ଘର ବ୍ଲଗ୍ ସେୟାର କରେ, ଯେଉଁଦିନ ଯାହା ସବୁ ହେବ ସେହିସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଡେଲି ବ୍ଲଗ୍ ଦେଖିବା ପାଇଁକା ଆମର ଚ୍ୟାନେଲ୍କୁ, ମୋର ଚ୍ୟାନେଲ୍କୁ ଚିହ୍ନୁ ଫ୍ୟାମିଲି ବ୍ଲଗ୍କୁ ଆପଣମାନେ ବହୁତ ବହୁତ ସାରା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଏଠି କ'ଣ କଲେ ନା ଋଷିର ଆଉ ବର୍ଷାର ତାଙ୍କର ଦୌଡ଼ା ଧାପଡ଼ା ଏନ୍ଜୟ କରୁଛନ୍ତି, ଆଉ କୁହୁ ତ ତାକୁ ଆଜି ଭଲ ଲାଗୁନଥିଲା, ସେ ଆଜି ବିଲକୁଲ ମାନେ ବୁଲୁନଥିଲା, ତାକୁ ମାନେ ଖାଲି ସେ କହୁଥିଲା ମୁଁ ଘରେ ଥିଲେ ସେ ଶୋଇଥାନ୍ତା, ଏମିତି ହେଉଥିଲା ଆଉ। ଏମିତି କରିକି ନେଇ ଆସିଲୁ ଘରକୁ, ଗଲା ପରେ ରେଷ୍ଟ କରିବୁ, ଏଠି ତ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ରହିବୁ। ତ ଏମିତି କରି ଆମେ ଆସି ତାକୁ ଶୀତ ଲାଗିଲା ଏତେ ଯେ ସେ ଆସି ବାହାରେ ବସିଲା କରିଡ଼ରରେ, ତ ସେଠି ତ ମୁଁ ବି ତା ସହିତ ଆସିକରି ମିଳିଲା ଚାଲ ଟିକେ ବସିଥିବା ସେଇଠି। ଆଉ ରିଷିକି ଦେଖନ୍ତୁ, ଖାଲି ଏନ୍ଜୟ ତ ମାନେ ଜଣେ ହିଁ କରୁଛି ଆମର, ସେ ହେଉଛି ରିଷି, ସିଏ ହିଁ ଏନ୍ଜୟ କରୁଥିଲା, ଆଡ଼େ ଦୌଡ଼େ ସାଡ଼େ ଦୌଡ଼େ। ଆଉ ବର୍ଷା ତାରା ଥିଲା ବଡିଗାର୍ଡ ସିକ୍ୟୁରିଟି ଗାର୍ଡ, ବର୍ଷା ତା ପଛ ପଛ ବର୍ଷା ତାର ଆଜି ନ୍ୟୁ ସୁଟ୍ଟା ପିନ୍ଧିକି ଚାଲି ଆସିଛି। ମୁଁ ଯେଉଁ ଆସି ଏଇଠି ଦେଖିଲି ହୋଟେଲରେ, ମୁଁ ପୁରା ଜେଲସରେ ମରିଗଲି। ଆମେ ଏଠି ଦେଖୁଥିଲୁ ଯେ ରିଷିର ରିଆକ୍ସନ୍ କ'ଣ ହେବ, ତା ପାପା ଅଚାନକ ସେ ଆସି 10:05 ଆଡ଼କୁ ପହଞ୍ଚିଗଲେ, ରିଷିର ରିଆକ୍ସନ୍ କ'ଣ, ରିଷି ପ୍ରଥମେ ଦେଖିକିରି ଗୋଡ଼ରୁ ଦେଖିକିରି ଦୂରେଇ ଯାଉଥିଲା, ଯେମିତି ଦେଖିଲା ତା ପାପା ଓଃ ପୁରା ଦୌଡ଼ିଗଲା। ଆଉ ଛୁଆମାନେ ଜାଣିଥିବେ ଆଉ ନିଜ ପାପାକୁ ଦେଖିଲେ ତାଙ୍କର ସେଇଟା ହେଉଛି ହାପି ପ୍ଲେସ୍, ତାଙ୍କ ପାପା ତାଙ୍କର ମାମା ତାଙ୍କର ଫେଭରେଟ୍ ପର୍ସନ୍, ତାଙ୍କର ହାପି ପ୍ଲେସ୍। ତ ତା ପାପାକୁ ଦେଖି ସେ ଗୋଡ଼ରୁ ଦେଖିକି ଯାଉନଥିଲା, ଯେନ୍ ଦେଖିଲା ଉପର ଆଡ଼କୁ ତା ପାପା ବୋଲି ସେ ପୁରା ଦୌଡ଼ିଛି। ଆଉ ତ ମୁଁ ଆଜି ଏମିତି ସଜ ହେଇଗଲି, ପିଙ୍କ ବିନ୍ଦ୍ରା ଲଗାଇଦେଲି, ଯାହା ଯାହା ସବୁ ଆଗରେ ଥିଲା ସେଇଆ ସେ ଲଗାଇକି ଆସିଲି, ଆଉ ମୋତେ ଭିତରେ ପୁଅ ପାଇଁ ସବୁ ଜିନିଷ ଲୁଚାଇଲେ ଆସି ରଖିବାକୁ ପଡ଼ୁଛି।
हाय एवरीबॉडी, मुझे याकु देखी, वर्षा को देखी, बाहर ही कहली मैं सुंदरी मते फास्ट देखी दिले वो को भी देखी था जी यासनी हो बाहर अच्छा अच्छा মানে আমার কেবুটু দেখুছন্তি বোধে পুরা কবর কে আমি পুরুনা ঘর কিং করে নি কিন্তু মু সবুলে আছি আপনার তো টাইম নেই কিন্তু বহুত অ্যাপ্রিশিয়েট করেন এতে লোকাল মানে ইয়ে লাগে না পুরো নিজ নিজ লাগে ଇଚ୍ଛାଟା ସବୁଠି ରହୁଛି ସବୁଠି ଆଣ୍ଠି ପଡ଼ୁଛି ଟିକେ ଟିକେ ହଁ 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 ବା ବା ଏଇ ଇଚ୍ଛାଟା ପୂରଣ କରିଦେଉଛି ଆଉ ଆଣ୍ଠୁଆ କପଡ଼ ଆଣ୍ଠେଇଲେ ଆଣ୍ଠୁଆ କପଡ଼ାରେ ହୋଟେଲରେ ଆସିକିରି ଚାଲିଲା ମାନେ ତାର ଗୋଟେ ଇଚ୍ଛା ସବୁଠି ଆଣ୍ଠେଇବ ଦେଖ ଦେଖ ଦିଦି କ'ଣ କହୁଛନ୍ତି ଏଇ ଦିଦିଙ୍କ ସାଙ୍ଗରେ ବୁଲିବାକୁ ଯା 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 ସିଏ ଖାଉଛି ପିଚ୍ ପୁଲାଉ ତାର ଥିଲା ପିଚ୍ ପୁଲାଉ ଆଉ ତା ପାଇଁ ଟେନସନ୍ ନାହିଁ ମୁଁ ଆଜି ରିସି ପାଇଁକା କିଛି ବନେଇକି ଆଣିଲି କି ବଦମାସ ହେଉଛି ଏତେ ବଦମାସ ହେଉଛୁ ମାନେ ମୁଁ ସବୁବେଳେ ରିସି ପାଇଁ ନାଚି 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 ନାଚେ ଆଜି କୁଆଡ଼େ ପଳେଇ ଯାଉଛି ଡର ଭୟ ନାହିଁ ମୁଁ ସବୁବେଳେ ରିସି ପାଇଁକା ଖାଇବା ବନେଇକି ଆଣିକି ଆସେ ଆଜି କିନ୍ତୁ ମୁଁ ବନେଇକି ଆଣିଲି ଡରୁଥିଲି କିନ୍ତୁ ଯାହା ହଉ ମୋ ପୁଅ ପାଇଁ ଖାଇବା ମିଳିଗଲା ଥିଲା ପିଚ୍ ଫୁଲାଉ ଥିଲା ମୋ ପୁଅ ପାଇଁ ମୋ ଧୁନୁ ପାଇଁ ଥିଲୁ ପୁଣି ଚିହ୍ନିପାରୁନି ତାର ସେଗୁଡ଼ା ମଜା ଏଇ ସାର୍ଟଟା ବଢ଼ିଆ ହେଇଛି ତୋ ସାଙ୍ଗମାନେ ପାର୍ଟି ଏଠି ସମାପ୍ତ ହେବାକୁ ଯାଉଛି ଆଉ ଆମେମାନେ ଏଠି ଟିକେ କଥାବାର୍ତ୍ତା ହେଇଯାଉଛୁ ସୁନା ଗହଣା ଡ୍ରେସ୍ ଫୋଟା ଲେଡ଼ିଜ୍ମାନଙ୍କର ଗୁଣ ତ ଜାଣିଥିବେ ତ ଏଇସବୁ ଆମେ ଦେଖାଦେଖି ହେଉଛୁ ତ ଚାଲନ୍ତୁ ସାଙ୍ଗମାନେ ଯଦି ଏଇ ବ୍ଲଗ୍ଟି ଆପଣମାନେ ଭଲ ଲାଗିଥିବ ଲାଇକ୍ ସେୟାର୍ ସବ୍